ଆଜିଠୁ ରାଜଧାନୀରେ ଖୋଲିଛି ପାର୍କ, ବିଭିନ୍ନ ଯେଉଁ ପାର୍କ ରହିଛି, ଫରେଷ୍ଟ ପାର୍କ କଥା କୁହନ୍ତୁ, ଆଇଜି ପାର୍କ କଥା କୁହନ୍ତୁ, ଛୋଟ ଛୋଟ ପାର୍କଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ପାର୍କ ମଧ୍ୟ ଆଜି ଖୋଲିଛି। ଆପଣ ପୁରା ଦୃଶ୍ୟ ଦେଖୁଥିବେ, ପାର୍କରେ ଲୋକମାନେ ଆଜି ନିଜର ଏକ୍ସରସାଇଜ୍ କରିବା ପାଇଁ ବର୍ତ୍ତମାନ ଆସୁଛନ୍ତି। ସକାଳୁ ଯେଉଁ ଦିନଚର୍ଯ୍ୟାର ଆରମ୍ଭ ଆମର ଏକ୍ସରସାଇଜ୍ରେ ଆରମ୍ଭ ହୁଏ, ଯୋଗ ପ୍ରାଣାୟାମ ହଉ କଥା କୁହନ୍ତୁ କିମ୍ବା ଡେଲି ଏକ୍ସରସାଇଜେସ୍ ଯାହା ରହିଛି, ସମସ୍ତେ ପ୍ରାୟ ଆସନ୍ତି। କିନ୍ତୁ କରୋନା କଟକଣା ମାନି ସମସ୍ତେ ଘରେ ଥିଲେ, ଆଜିଠୁ ଅନଲକ୍ ଯେଉଁ ପାର୍କର ଖୋଲା ରହିଛି, ତେଣୁ ସମସ୍ତେ ଆଜି ନିଜ ପରିବାର ସହିତ ମଧ୍ୟ କେତେଜଣ ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବା ତାଙ୍କଠୁ। ସାର୍ କ'ଣ କହିବେ, ବହୁତ ଦିନ ଲକଡାଉନରେ ଆପଣ ଘରେ ଥିଲେ, ଆଜି ପ୍ରଥମ ଥର ଭୁବନେଶ୍ୱରରେ ପାର୍କ ଖୋଲିଛି, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ଏବଂ ଲାଷ୍ଟ 90 ଡେଜ୍ ହେଲାଣି ବନ୍ଦ ଥିଲା, ଏବେ ଟିକେ ପାର୍କକୁ ଆସିଲା ବେଳକୁ ବହୁତ ଭଲ ଲାଗୁଛି। ମୁଁ ସେଇ ଯୋଗୁଁ ମୋର ଦୁଇ ପୁଅ ସହିତ ମୁଁ ଆସିଛି ପାର୍କ ଆଜି ଫାର୍ଷ୍ଟ ଡେରେ। ଆଜ୍ଞା ସାର୍, ଯେଉଁ କଥା କୁହାଯାଉଛି ଯେ 50% ଲୋକମାନଙ୍କୁ ନେଇକି ପାର୍କ ଖୋଲିବ, ବର୍ତ୍ତମାନ ଆପଣ ଆସିଛନ୍ତି, କେତେ ସୁରକ୍ଷିତ ମନେ ହେଉଛି? ବହୁତ ସୁରକ୍ଷିତ ମନେ ହେଉଛି, କାରଣ ପ୍ରିଭିୟସ୍ଲି ତ ଆମେ ସବୁବେଳେ ଆସୁଥିଲୁ, ଆମେ 14 ବର୍ଷ ହେଲାଣି, 15 ବର୍ଷ ହେଲାଣି ମୁଁ ଏ ପାର୍କକୁ ଡେଲି ଆସୁଛି, ଫରେଷ୍ଟ ପାର୍କକୁ। ଯାହା ଲୋକଙ୍କର ଏଠି ଥାଆନ୍ତି, ଯେଉଁ ଯେତିକି ଟ୍ରାଫିକ୍ ଥାଏ ସେତିକି ଲୋକଙ୍କର ନାହିଁ, ବହୁତ ଅଛନ୍ତି। ମାନେ ମୁଁ ଯଦି ତାକୁ କାଲକୁଲେଟ୍ କରିବେ ଆପଣ, ସେ ପ୍ରିଭିୟସ୍ଲି ଯେତିକି ଲୋକ ଆସୁଥିଲେ ତା'ର 15% ଲୋକ ଆଜି ମୁଁ ଦେଖିବାକୁ ପାଉଛି, ତେଣୁକରି ସେମିତି ହେଲେ 50% ବି ହେଇନାହାନ୍ତି, ଇଟ୍ ଇଜ୍ 15% କହିଲେ ଚଳିବ। ସରକାରଙ୍କ କଟକଣା ରହିଛି ଯେ ନିୟମ ମାନି ସମସ୍ତେ ଆସିବେ, ସମସ୍ତେ ଏକ୍ସରସାଇଜ୍ କରିବେ, ନିଜର ଦିନଚର୍ଯ୍ୟା କରିକି ସାରିବେ, କିନ୍ତୁ ଯଦି ଏଥିରେ ଟିକେ ବ୍ୟାଘାତ ହୁଏ କି ଲୋକମାନେ ନ ମାନନ୍ତି, ହୁଏ ତ ଲକଡାଉନର ଆଶା ବି ଆମେ କରିବା, ଅବଭିୟସ୍ଲି, କାରଣ ଆମେ ତ ଆମେ ଯାହା ସରକାର ନିୟମ ଅଛି ସେ ନିୟମ ଅନୁସାରେ ଆମକୁ ଯିବାକୁ ପଡ଼ିବ, ଅଦରୱାଇଜ୍ ଆମକୁ ହିଁ ତା'ର ଭୋଗିବାକୁ ପଡ଼ିବ। ଠିକ୍, ବହୁତ ଧନ୍ୟବାଦ ସାର୍। ଆମ ସହିତ ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି ଯିଏ ବି ଆଜି ସକାଳୁ ଆସିଛନ୍ତି ନିଜ ପରିବାର ସହିତ, କ'ଣ କହିବେ, ଆଜି ବହୁତ ଦିନ ପରେ ଆପଣ ଘରୁ ପଦାକୁ ବାହାରିଲେ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, କୁଆଡ଼ରୁ ଘରେ ରହିଥିଲେ କ୍ଲମ୍ଜି କ୍ଲମ୍ଜି ଲାଗୁଥିଲା। ଏବେ ସରକାର ନିୟମ ଖୋଲିଲେ ସ୍କୁଲ ବି ଖୋଲିବ, ପାର୍କ ବି ଖୋଲିବ, ଆପଣ ଯେଉଁ ଘରେ ବନ୍ଦୀ ହେଇ ରହୁଥିଲେ ଆଉ ରହିବେନି, ସାଙ୍ଗମାନଙ୍କ ସହିତ ବି ବାହାରକୁ ଆସିପାରିବେ, କିନ୍ତୁ ଯେଉଁ ନିୟମ ଆପଣ ମାନିବେ କି ନାହିଁ? ହଁ ମାନିବୁ। କେମିତି ମାନିବେ, ନିୟମ କେମିତି ପାଳନ କରିବେ? ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଆଉ ମାସ୍କ ସବୁବେଳେ ମୁହଁରେ ଆଉ ହାତରେ ସାନିଟାଇଜର୍ ଲଗେଇକି ଯିବୁ। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତେ ମାସ୍କ ଲଗେଇବେ, ସାନିଟାଇଜର୍ ୟୁଜ୍ କରିବେ, ଏବଂ ଯେଉଁ ମୁହଁରେ ମାସ୍କ ପରିଧାନ ସହିତ ସୋସିଆଲ୍ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବେ, କାହିଁକିନା ଇଏ ହେଉଛି କରୋନାର ସମୟ, ପୁରା ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ରାଜଧାନୀର ଫରେଷ୍ଟ ପାର୍କର ଇଏ ହେଉଛି ଚିତ୍ର। ସମସ୍ତେ ପ୍ରାୟ ଆଜି ମୁହଁରେ ମାସ୍କ ପିନ୍ଧିଛନ୍ତି, ସାନିଟାଇଜର୍ ମଧ୍ୟ ସାଙ୍ଗରେ ଆଣୁଛନ୍ତି, ଏବଂ ଯେଉଁଭଳି ଭାବରେ କଥା ଆସୁଛି ଯେ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ମଧ୍ୟ ସେମାନେ ଆସିଛନ୍ତି। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ସାର୍ କ'ଣ କହିବେ, ଆଜି ଏତେ ଦିନ ପରେ ଲକଡାଉନ ଖୋଲିଛି ବା ରାଜଧାନୀରେ ପାର୍କ ଖୋଲିଛି, କେତେ ଖୁସି ଲାଗୁଛି? ଇଟ୍ସ ଗୁଡ୍ ଥିଙ୍ଗ୍ ଆକ୍ଚୁଲି, ପାର୍କ ଅଲ୍ ପାର୍କ ଆଇ ଥିଙ୍କ୍ ମୋଷ୍ଟ ଅଫ୍ ଦ ପାର୍କସ୍ ଆର୍ ଓପନ୍, ଇଟ୍ସ ଗୁଡ୍ ଥିଙ୍ଗ୍ ସୋ ଦ୍ୟାଟ୍ ୱି କ୍ୟାନ୍ ଟେକ୍ ଅ ଡେଲି ୱର୍କ ଏକ୍ସରସାଇଜ୍ ୱି କ୍ୟାନ୍ ଡୁ ପ୍ରପର୍ଲି, ସୋ ଦ୍ୟାଟ୍ ୱି କ୍ୟାନ୍ ଟେକ୍ କେୟାର୍ ଅଫ୍ ଆୱାର୍ ହେଲ୍ଥ। ସାର୍, ସରକାର ଖୋଲିଲେ ବର୍ତ୍ତମାନ ପାର୍କ ଖୋଲିଲେ, ନିୟମ ବି ରହିଛି କି ସମସ୍ତେ ମାସ୍କ ପିନ୍ଧିବେ, ଯାହା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆପଣଙ୍କୁ ଲାଗୁଛି ଯେ ପାର୍କ ଏବେ ସୁରକ୍ଷିତ ଅଛି, ସମସ୍ତେ ଆସିବା ଉପଯୋଗୀ ମଧ୍ୟ? ଦେଖନ୍ତୁ, ଆକ୍ଚୁଲି ମାସ୍କ ଇଜ୍ କନ୍ସର୍ନ, ପ୍ରିକସନ୍ ଇଜ୍ କନ୍ସର୍ନ ଫର୍ ଦ କୋଭିଡ୍ ଅଲ୍ ଦ ଥିଙ୍ଗସ୍ ଡିଜିଜ୍, ଇଟ୍ ଡିପେଣ୍ଡସ୍ ଅପନ୍ ୟୁ ନୋ ଅସ୍ ଓନ୍ଲି, ସୋ ୱି ହାଭ୍ ଟୁ ଟେକ୍ କେୟାର୍ ଆୱାର୍ ସେଲ୍ଫ, ତ ଦିସ୍ ଇଜ୍ ଦ ମ୍ୟାଣ୍ଡେଟରି କମ୍ପାନୀ ଗାଇଡ଼ଲାଇନ୍, ୱି ହାଭ୍ ଟୁ ମେଣ୍ଟେନ୍ ଦିସ୍, ଇଫ୍ ସମ୍ବଡ଼ି ଇଜ୍ ନଟ୍ ୱେରିଙ୍ଗ ଦ୍ୟାଟ୍ ଇଜ୍ ଜଷ୍ଟ ନଟ୍ ଗୁଡ୍ ଥିଙ୍ଗ, ୟୁ ନୋ ଇଫ୍ ଆଇ ଏମ୍ ଇନ୍ଫେକ୍ଟେଡ୍ ଅବଭିୟସ୍ଲି ଆଇ ୱିଲ୍ ଇନ୍ଫେକ୍ଟେଡ୍ ଅଦର୍ ଅଲ୍ସ, ତେଣୁ ଅବଭିୟସ୍ଲି ପାର୍କ ଇଜ୍ ଏ ମାନେ ଭଲ ବହୁତ ଜିନିଷ, ମାନେ ହେଲ୍ଥ ରିଲେଟେଡ୍ ଜିନିଷ, ସୋ ଦ୍ୟାଟ୍ ଷ୍ଟ୍ରେସ୍ ମେଣ୍ଟାଲି ଷ୍ଟ୍ରେସ୍ ଏଭ୍ରିଥିଙ୍ଗ ୱି କ୍ୟାନ୍ ୟୁ ନୋ ପୁଟ୍ ଆଉଟ୍ ଓଭର୍ ହିଅର୍ ଓନ୍ଲି। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ପାର୍କ ହେଉଛି ଗୋଟିଏ ସ୍ଥାନ ଯେଉଁଠି ଲୋକମାନେ ନିଜର ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ କମାନ୍ତି, ଏବଂ ସମସ୍ତେ ସକାଳୁ ସକାଳୁ ପ୍ରାୟ ଘରୁ ବାହାରନ୍ତି, ଏବଂ ମର୍ଣ୍ଣିଂ ଏକ୍ସରସାଇଜ୍ ଯାହା ରହିଛି ତାକୁ କରିବା ପାଇଁ ଭଲ ପାଆନ୍ତି। ଏ କରୋନା କଟକଣା ସମୟରେ ସମସ୍ତେ କେଉଁଠି ନା କେଉଁଠି ନିଜର ଶରୀର ସହିତ ମାନସିକ ମଧ୍ୟ ଚାପରେ ରହୁଥିଲେ, ବର୍ତ୍ତମାନ ସମୟ ହେଉଛି ରାଜ୍ୟ ସରକାର ବିଭିନ୍ନ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ଏବଂ ସମସ୍ତେ ଆଜି ସକାଳୁ ସକାଳୁ ରାଜଧାନୀର ଦୃଶ୍ୟ ରହିଛି, ସମସ୍ତେ ଆଜି ସକାଳୁ ସକାଳୁ ପାର୍କ ମଧ୍ୟ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।